ସାଙ୍ଗମାନେ ଆମେ ଟିକେ ଖେଳିବା ବୋଲି ଏତେ କଷ୍ଟ କରତେ ପଡିବ ବୋଲି ଆମେ କେବେ ଭାବିନଥିଲେ। ଚାଲ ମୁଁ ଦେଖୁଛୁ ଭିଡିଓରେ। ହଁ ସାଙ୍ଗମାନେ ଆମ ଗାଁରେ ଯେହେତୁ ପଡିଆ ନାହିଁ ସେଥିପାଇଁ ଆମେ ଏଠି ସେଠି ଜାয়ଗା ଆମେ ଖେଳୁଛୁ। ସେଥିପାଇଁ ଆମ ଭାଇ ମାନେ ସମସ୍ତେ କହିଲେ ଆମ ଗାଁରେ ଖେଳେ, ତ ସେଥିପାଇଁ ଭଲି ଖେଳିବା ପାଇଁ ତ ସେଠି ବିଲରେ ହଳ କରିକି ତାଙ୍କୁ କୁଣ୍ଡ ଫୁଣ୍ଡ ନେଟ୍ ବାନ୍ଧିଥିଲି। ତ ଯୋଉ ହଳ କରୁଥିଲେ ତାକୁ ସେଠି ଆମେ ଦି ଭାଇ ମିଶିକି ଧର୍ମୁସ କରିଦେଲେ। ଧର୍ମୁସ କରିସାରିଲା ପରେ ବଲ୍ ତ ନାହିଁ, ତ ସେଥିପାଇଁ ସମସ୍ତେ ପଇସା ଉଠେଇ ସବୁ ଚାଲିଲେ, ଦି ତିନି ଜଣ ଆମେ ଚାଲିଲେ ବଲ୍ ଆଣିଲେ। ତ ସେଠି ଯାଇକି ଆମେ ମାସ ବର୍ଷ ପହଞ୍ଚି ତାପରେ ସେଠି ଗୋଟେ ଆଣିଲେ ଭଲିବଲ। ତ ଏଇ ବଲଟା ଆମେ ବୁଝିଥିଲେ ସେମ୍ ବଲ୍, ସେଠି ବୁଝିଥିଲେ ବହୁତ ରେଟ୍ କଲେ, ଏଠି କିନ୍ତୁ ବହୁତ କମରେ ଆମେ ପାଇଲେ। ତ ଆପଣମାନେ ଦେଖନ୍ତୁ ଏଟା ହେଲା ସୁପର ବୋଲି। ତ ଆମେ ତ ଜାଣି ସମସ୍ତେ କିନ୍ତୁ କହିଲେ ଏ ବଲଟା ବହୁତ ଭଲ ବୋଲି, ତ ସେଥିପାଇଁ ଆମେ ଏଇଟା ଆଣିଲେ। ତ ଆପଣମାନେ ନିହାତି କମେଣ୍ଟ ଜଣାନ୍ତୁ କି ବଲଟା ଭଲ କି ଖରାପ। ତ ସେଠି ଯାଇକି ଆମେ ରାତିରେ ଖେଳିବା ବୋଲି ଏଠି ଲାଇଟ୍ ବୁଝିଲେ, ସବୁ ଲାଇଟ୍ ଫାଇଟ୍ ବୁଝି ସାରିଲା ପରେ ଚାଲିଲେ ଘରକୁ ଗଲା ପରେ ସେଠି ମୁଁ ଯାଇକି ବଲ୍ ଆଉ ଆଣିଥିଲେ ପୁଟି ଗାର ପକେଇବା ପାଇଁ, ଯେହେତୁ ବିଲ ସେଠି ପୁଟି ନେଇ ଆସିଥିଲେ ଗାର ପକେଇବା ପାଇଁ। ସେଠି ଯାଇକି ମୁଁ ଦେନି, ତ ସେ ଭାଇ ତାକୁ ଗୁଳି ସବୁ ଗାର କରିଦେଲେ ପୁଟି। ତ ଫାଇନାଲି ଆମ ଗାଁ ସବୁ ମିଶି ଖେଳିଲେ। ଭିଡିଓଟା ସିନା ମୁଁ ସର୍ଟ କରିଛି, କିନ୍ତୁ ଏଟା ବହୁତ କଷ୍ଟ କରିଛି। ଆମେ ସବୁ 3-4 ଜଣ ମିଶି ବହୁତ କଷ୍ଟ କରିଛୁ। ହଳଠୁ ଆରମ୍ଭ କରି କେଇଠୁ ଖୁଣ୍ଟ ଆସିବ, କେମିତି ସବୁ ହବ, ତ ସବୁ ଆମେ ସବୁ 3 ଜଣ ହିଁ ବୁଝିଥିଲେ। ବହୁତ କଷ୍ଟ କରିଛେ ଭାଇ, ଆପଣମାନେ ବିଶ୍ୱାସ କରିପାରିବେନି ଆମେ ଏତେ ବି କଷ୍ଟ କରିଛୁ ଖାଲି ଖେଳିବା ପାଇଁ। ମାନେ ଆମ ଗାଁର ଖାଲି ପିଚ୍ ନାହିଁ ବୋଲି, ଗୋଟେ ପଡ଼ିଆ ନାହିଁ ବୋଲି ଆମେ ଏତେ କଷ୍ଟ କରିତେ ପଡ଼ିବ ବୋଲି ଆମେ ବି ଭାବିନଥିଲୁ। ତ ଭିଡ଼ିଓଟି ଭଲ ଲାଗିଥିଲା ମୋ ପେଜକୁ ଫଲୋ କରନ୍ତୁ, ମୋତେ ସବସ୍କ୍ରାଇବ କରନ୍ତୁ। ତ ମୁଁ ଏମିତି ଭଲ ଭଲ ଆଗକୁ କଣ୍ଟେଣ୍ଟ ଦିଏ। ତ ରହିଲି, ଜୟ ଶ୍ରୀରାମ।